ବ୍ୟାଙ୍କ ଓ ଏଟିଏମ୍ ସୁରକ୍ଷାରେ ବ୍ୟାପକ ତ୍ରୁଟି। ଲୁଟ୍ ଉଦ୍ୟମ ବେଳେ ନା କାମ କରୁଛି ଆଲାରାମ, ନା ଜଗିବାକୁ ଅଛନ୍ତି ସିକ୍ୟୁରିଟି। ବ୍ୟାଙ୍କ ଓ ଏଟିଏମ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସକୁ ରିପୋର୍ଟ ଦେଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ରାଜଧାନୀର ବିଭିନ୍ନ ଏଟିଏମ୍ ଓ ବ୍ୟାଙ୍କରେ ଲୁଟ୍ ସହ ବାରମ୍ବାର ଲୁଟ୍ ଉଦ୍ୟମ ପରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ନେଇ ଗଠିତ ହୋଇଥିଲା ଏକ ଟିମ୍। ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଜଣେ ଅତିରିକ୍ତ ଡିସିପିଙ୍କ ସହ ଦୁଇ ଜଣ ଏସିପି ଓ ରାଜଧାନୀକୁ ତିନିଟି ଜୋନ୍ରେ ବିଭକ୍ତ କରି ଏଟିଏମ୍ ଓ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ରିପୋର୍ଟ ଦେଇଛନ୍ତି। ସ୍ଥାନୀୟ ଆଇଆଇସି ଓ ଜୋନ୍ ଏସିପିଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବା ପରେ 50% ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ଢିଲା ପ୍ରସଙ୍ଗରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ସୁରକ୍ଷା ଡିଜିଟାଲ ଉପାୟରେ ହେଲେ ଭଲ ହେବ। ବର୍ତ୍ତମାନ ଡକାୟତମାନେ ଯେ କେବଳ ସିଧା ତାଡ଼ିକିରି ବା ଭାଙ୍ଗିକିରି ଏଟିଏମ୍ ଚୋରି ଟଙ୍କା ନେଉଛନ୍ତି ତା ନୁହେଁ, ଆପଣଙ୍କର ସେମାନେ ଡିଜିଟାଲ ୱେରେ ମଧ୍ୟ ସାଇବର କ୍ରାଇମ୍ ମଧ୍ୟ ହେଉଛି। ତେଣୁ ଆମକୁ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷ ସାଇବର କ୍ରାଇମ୍ଟାକୁ ଅଧିକ ଚଳଚଞ୍ଚଳ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ ପ୍ରକାରର ଗତିବିଧି ଅଛି ଯେଉଁ ଡକାୟତ ଚୋରମାନଙ୍କର, ସେମାନଙ୍କ ଉପରେ ମଧ୍ୟ ଅଧିକ ପ୍ରଚ୍ଛନ୍ନ ଭାବରେ ଆଖି ରଖିବାର ଅଛି। ଗତବର୍ଷ 100ରୁ ଅଧିକ ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ନିକଟରେ ରାଜଧାନୀର ୟୁନିଟ୍ 8ରେ ଲୁଟ୍ ଉଦ୍ୟମ କରୁଥିବା ବେଳେ 2 ଲୁଟେରାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ସେପଟେ ସୁରକ୍ଷାକୁ ଗୁରୁତର ଭାବେ ନେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଲୁଟ୍ ହେଲେ କି ଚୋରି ହେଲେ ଇନ୍ସୁରାନ୍ସ କଭର୍ ହେଉଥିବା ସହ ସୁରକ୍ଷା ବ୍ୟବସ୍ଥା ପାଇଁ ଅଧିକ ଅର୍ଥ ଦରକାର ବୋଲି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ମେନ୍ କାରଣ ହେଉଛି କି ବ୍ୟାଙ୍କବାଳା ତାର ଭଲ ପ୍ରକାରରେ ସିକ୍ୟୁରିଟି ବ୍ୟବସ୍ଥା କରୁନାହାନ୍ତି। ତାର କାରଣ ହେଉଛି କି ସେମାନେ ଇନ୍ସୁରାନ୍ସ କରିଦିଅନ୍ତି, ଆଉ କିଛି ଯଦି ଲସ୍ ହେଲେ ସେ ଇନ୍ସୁରାନ୍ସରେ କ୍ଲେମ୍ କରିଦିଅନ୍ତି। ତାର ଗୋଟେ ଆଧୁନିକ ସିଷ୍ଟମ ଅଛି, ଆଜିକାଲି ଆତ୍ମଜେଟିକ ଭାଇବ୍ରେସନ ସିଷ୍ଟମ ଅଛି, କିଏ ଯଦି ଟ୍ୟାମ୍ପରିଂ ହେବ, ଭାଇବ୍ରେସନ ହେବ, ତ ସାଙ୍ଗେ ସାଙ୍ଗେ ତାର ଆଲର୍ଟ କରିଦେବ ସବୁ ଜାଗାରେ। ସେଟା ସେ ବ୍ୟବସ୍ଥା ସେମାନେ କରୁନାହାନ୍ତି। ରାଜଧାନୀରେ ଆରମ୍ଭରୁ ଶେଷ ଯାଏଁ ଥିବା ବ୍ୟାଙ୍କ ଓ ଏଟିଏମ୍ରେ 50% ଢିଲା ସୁରକ୍ଷା ବ୍ୟବସ୍ଥା ଆଗକୁ ଲୁଟେରାଙ୍କୁ କେତେ ସୁହାଇବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।